No. এটা আমার গভর্নমেন্ট ফিশ ফার্ম এটি আমি ফিশ ব্রিডিং করছু। এটা আমার ওভरहेड ট্যাঙ্ক তাইরে পানি রখুছু। গতকালি সন্ধ্যারে আমি এটি ইন্ডিয়ান মেজর কার্পস মানে রই ভাকুর মিরকাଳି মাছ আনিଥିଲୁ। এই স্পନିଂ পুଲ୍ରେ ଅଣ୍ଡ୍ରା ମାଇ ମାଛକୁ ରଖିକିରି ଆମେ ଇଞ୍ଜେକ୍ସନ୍ ଦେଇଥିଲୁ। ଇଞ୍ଜେକ୍ସନ୍ 30 କେଜି ମାଇ ମାଛକୁ ଇଞ୍ଜେକ୍ସନ୍ ଦେଇଥିଲୁ। ଦେବା ଫଳରେ ଆଜି ସକାଳେ 480 ଲିଟର ଅଣ୍ଡା ବାହାରିଛି। ସେଇ ଅଣ୍ଡାମାନଙ୍କୁ ଆମେ ଆମର ହ୍ୟାଚିଂ ପୁଲ୍ରେ ପକାଇଛୁ ମାଛ ଅଣ୍ଡାକୁ। ସେ ଅଣ୍ଡା ଫୁଟିବା ପାଇଁ 24 ଘଣ୍ଟା ଲାଗିବ। 24 ଘଣ୍ଟା ପରେ ସେ ଅଣ୍ଡା ଫୁଟିବ। ସେମିତିରେ 72 ଘଣ୍ଟା ରଖିଲା ପରେ ସେ ଛୁଆକୁ ନେଇକି ଆମେ ନର୍ସରୀ ଟ୍ୟାଙ୍କରେ ରଖିକିରି 15 ଦିନ ପାଳିଲା ପରେ ସେମାନେ 25ରୁ 40 mm ସାଇଜ୍ ହେବ। ତାପରେ ସେଇଟା ଆମର ଜିଲ୍ଲା ତଥା ଅନ୍ୟାନ୍ୟ ଜିଲ୍ଲାମାନଙ୍କୁ ଜିଲ୍ଲାର ଚାଷୀମାନଙ୍କୁ ମାଛ ଜାଆଁଳା ବିକ୍ରି କରାଯିବ।